ହଁ ଆଜ୍ଞା ମାନେ ନମସ୍କାର ଆପଣମାନଙ୍କୁ ମୁଁ କହୁଛେ ବିନା ମାଗଣାରେ ଔଷଧ ମିଳୁଛି ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ହେଲେ ଆପଣମାନେ କାଣା କରୁଛନ୍ କି ଟିକେ ଜୋର କି କାଣା ହେଇଗଲା ବୋଲେ ପ୍ରାଇଭେଟନେ ଦେଖାଉଛନ୍ ପଇସା ପତ୍ର ଖର୍ଚ୍ଚ କରୁଛନ୍ ଖର୍ଚ୍ଚ କଲା ବେଲକେ ବି ନେଇ ଛାଡ଼ୁଛି ସେଥିକାଜି ଆପଣମାନେ ଗୋଟେ କାମ କରୁନ୍ ଗୋଟେ ଲାଇକ୍ କରୁନ୍ ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ ଆପଣମାନଙ୍କର ସାଙ୍ଗସାଥି ଯେତେ ଅଛନ୍ ସବକେ ଟିକେ ସେୟାର କରିଦେବେ ଏଇ କଥା ଯେନ୍ତାକି ସବେ ଜାଣିପାରିବେ। ଦେଖୁନ୍ ଆଜ୍ଞା ମାନେ ଏଇଟା ହେଉଛି ଆପଣଙ୍କର ମାଗଣା ସେବା ଆରାମସେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲକେ ଯିବେ ଆରାମସେ ଚିକିତ୍ସା ହେଇପାରିବେ ମେଡ଼ିସିନ ବି ଫ୍ରି 100 200 କି 400 ଧରି କରି ଗଲେ ଅଚିନ୍ତା 3 4 ଦିନ ରହିଦେଲେ ଆପଣଙ୍କର ଯେତେ ଜାଣା ହଉଥିଲେ ବି ଅଚିନ୍ତା ଛାଡ଼ିଯିବା ଚିନ୍ତା କରବାର ନାଇଁ ନ ଆପଣ ଆରାମସେ ଯିବେ ଡକ୍ଟର ମେଡ଼ିକାଲକେ ଜାଣା ହଉଥିଲେ ବି ଆରାମସେ ଦେଖେଇ କରି ଆରାମସେ ଆପଣମାନେ ପୁରା ଯେତେ ଜାଣା ହଉଥିଲେ ବି ଛାଡ଼ିଯିବା ଜ୍ୱର ଜାଣା ବି ହେଇଥାଉ ଆପଣମାନେ ସେଥିର କାଜି ପ୍ରାଇଭେଟରେ ବେକାରରେ ପଇସା ଖର୍ଚ୍ଚ ନେଇ କରୁନ୍ ବ୍ଲଡ଼ ଟେଷ୍ଟ କଲେ କି ଜାଣା ଟେଷ୍ଟ କଲେ ବି ସବୁ ଫ୍ରିରେ ହଉଛେ ସେଥିରକାଜି ଆପଣ କିଛି ନେଇ କରିବେ ଡିଷ୍ଟ୍ରିକ୍ଟ ଲେବୁଲ ଯେନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଇತು ଆମର ଓଡ଼ିଆନେ ଡିଷ୍ଟ୍ରିକ୍ଟକେ ଯିବେ ଡିଷ୍ଟ୍ରିକ୍ଟ ଯେନ ଅଛେ ହସ୍ପିଟାଲ ଆରାମସେ ଚେକ୍ ହେଇପାରିବେ ରହିଲି ଆଜ୍ଞା ମାନେ ନମସ୍କାର ଗୋଟେ ସେୟାର କରୁନ୍ ଲାଇକ୍